କରୋନାର ତୃତୀୟ ଲହର ମଧ୍ୟରେ ଆଜି ସମଗ୍ର ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଜିଲ୍ଲାପାଳ ଲଲାତେନ୍ଦୁ ମିଶ୍ର। ଜାତୀୟ ପତାକା ଉତ୍ତୋଳନ ପରେ ଭବ୍ୟ ପରେଡର ଆୟୋଜନ କରାଯାଇଛି। ଏହା ସହିତ ପଞ୍ଚମ ବାଟାଲିୟନ ଓ ପୋଲିସ ବିଭାଗର ପାଞ୍ଚଟି ଗ୍ରୁପ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ପାରଦର୍ଶିତା ଦେଖାଇଥିଲେ। ଦେଶରେ ଚାଲିଥିବା କୋଭିଡ ମୁକାବିଲା ପାଇଁ ଦେଶବାସୀ ତଥା ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନ ଅତୁଳନୀୟ ବୋଲି ଜିଲ୍ଲାପାଳ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ବୌଦ୍ଧରୁ ରାଜେଶ ଜେନାଙ୍କ ରିପୋର୍ଟ, ଅପ୍ତାବ ନ୍ୟୁଜ।